ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ନ ଟୁ ଲର୍ନକୁ। ଏବଂ ଆଜି ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ପ୍ରଥମ କଲେଜ, ସ୍କୁଲ, ବିଶ୍ୱବିଦ୍ୟାଳୟ, ମନ୍ଦିର ତଥା ଓଡ଼ିଶାର ପ୍ରଥମ କବି, ଉପନ୍ୟାସ, ଏମିତି ଅନେକ କିଛି ଜାଣିବା। ତ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ପ୍ରଶ୍ନର ଉତ୍ତର ପାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଉତ୍ତରଟି ଭାବି ନେଇଥିବେ। ଯଦି ଉତ୍ତରଟି ଭାବିଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହାର ଉତ୍ତରଟି କ'ଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କଳ ଦୀପିକା, ଯାହାକି ଆମ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଏବଂ ଏହା 1866ରେ ପ୍ରକାଶିତ ହୋଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ଆପଣମାନଙ୍କ ପାଇଁ ପ୍ରଶ୍ନ ନମ୍ବର 3, ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକଟି କ'ଣ? ତ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକଟି ହେଲା ବାବାଜୀ ଏବଂ ଏହାକୁ ଜଗମୋହନ ଲାଲ ଲେଖିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ ନମ୍ବର 4, ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ କ'ଣ? ତ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ ହେଉଛି ବିବାସିନୀ ଏବଂ ଏହା ରାମଶଙ୍କର ରାୟଙ୍କ ଦ୍ୱାରା ଲିଖିତ। ତ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 5 ଆପଣଙ୍କ ପାଇଁ, ଓଡ଼ିଶାର ପ୍ରଥମ କଲେଜଟି କ'ଣ ଓ କେଉଁଠି ଅଛି? ତ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ କଲେଜଟି ହେଉଛି ରେଭେନ୍ସା କଲେଜ, ଯାହାକି କଟକଠାରେ ଅବସ୍ଥିତ। ଆସନ୍ତୁ ଦେଖିନେବା ପ୍ରଶ୍ନ ନମ୍ବର 6ଟି କ'ଣ। ପ୍ରଶ୍ନ ନମ୍ବର 6ଟି ହେଲା, ଓଡ଼ିଶାର ପ୍ରଥମ ଓକିଲ କିଏ? ତ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ ଓକିଲ ହେଉଛନ୍ତି ଶ୍ରୀ ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 7, ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ବିଚାରପତି କିଏ ଥିଲେ? ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଶ୍ରୀ ରଙ୍ଗନାଥ ମିଶ୍ର, ଯିଏକି ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ବିଚାରପତି ଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ ନମ୍ବର 8, ଓଡ଼ିଶାର ପ୍ରଥମ ପଦ୍ମଭୂଷଣ ଉପାଧିଧାରୀ କିଏ ଥିଲେ? ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀ ପ୍ରାଣକୃଷ୍ଣ ପରିଜା, ଯିଏକି ଓଡ଼ିଶାର ପ୍ରଥମ ପଦ୍ମଭୂଷଣ ଉପାଧିଧାରୀ ଥିଲେ। ତ ଚାଲନ୍ତୁ ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ପ୍ରଥମ ସିନେମା ଘରଟି କେଉଁଠି? ତ ଫ୍ରେଣ୍ଡସ୍, ଉତ୍ତରଟି ହେଲା ଶ୍ରୀ ସୀତାରାମ ବିଲାସ ଟକିଜ୍, ବ୍ରହ୍ମପୁର। ତ ବନ୍ଧୁଗଣ, ଚାଲନ୍ତୁ ଦେଖିନେବା ଆଜିର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ ଥିଲେ? ତ ଆଶା କରୁଛି ବନ୍ଧୁଗଣ, ଆପଣମାନେ ଏହି ପ୍ରଶ୍ନର ଉତ୍ତର ନିହାତି ଜାଣିଥିବେ। ତ ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ନ ଜାଣିଥିଲେ ଏ ଭିଡ଼ିଓ ଦେଖି ଜାଣି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା, ଯିଏକି ପ୍ରଥମ ଓଡ଼ିଆ ବୈଜ୍ଞାନିକ ଥିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ପ୍ରତିଦିନ ଆସୁଥିବା ଏଇଭଳି ଜିକେ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ଆପଣ ହିଁ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।